ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମା ଚରିତ୍ର ମନେ ପକେଇଲେ କେତେଜଣ ଅଭିନେତ୍ରୀଙ୍କ ଚେହେରା ଆଖି ସାମ୍ନାରେ ଭାସି ଆସେ। ସେମାନଙ୍କ ମଧ୍ୟରେ ଜଣେ ଥିଲେ ସୁଜାତା ଆନନ୍ଦ। ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି କଥା ହେବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ମହାନ କଳାକାର ସୁଜାତା ଆନନ୍ଦଙ୍କ ବିଷୟରେ। ସୁଜାତା ଆନନ୍ଦଙ୍କ ପ୍ରକୃତ ନାମ ହେଉଛି କୁଲଦୀପ କୌର। ସେ ପଞ୍ଜାବୀ ଥିଲେ, କିନ୍ତୁ ଓଡ଼ିଶା ମାଟିରେ ବଢ଼ିଥିଲେ। ମହାନ ଡାଇରେକ୍ଟର ମୃଣାଳ ସେନଙ୍କ ଆବିଷ୍କର୍ତ୍ତା ଥିଲେ ସୁଜାତା ଆନନ୍ଦ। 1966 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ମାଟିର ମଣିଷ ସୁଜାତା ଆନନ୍ଦଙ୍କ ପ୍ରଥମ ଚଳଚ୍ଚିତ୍ର। ତାପରେ ସେ ଆଉ ପଛକୁ ଫେରିକି ଚାହିଁ ନାହାନ୍ତି। ଅରୁନ୍ଧତୀ, ଘର ସଂସାର, ସ୍ତ୍ରୀ, ସିନ୍ଦୁର ବିନ୍ଦୁ, ବଳିଦାନ, କିଏ ଜିତେ କିଏ ହାରେ ଏହିପରି ଭାବରେ ସେ 50ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ। ତାଙ୍କ ଶେଷ ଚଳଚ୍ଚିତ୍ର ହୋଇଅଛି ମୋ କାହ୍ନୁରେ, ଯାହା 2000 ମସିହାରେ ମୁକ୍ତିଲାଭ କରିଥିଲା। ସେ ନିର୍ଦ୍ଦେଶକ କୁମାର ଆନନ୍ଦଙ୍କୁ ବିବାହ କରିଥିଲେ ଓ ତାଙ୍କ ପୁଅଙ୍କ ନାମ ରାଜା ଆନନ୍ଦ। ସେ 2001 ମସିହାରେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ସ୍ଥାନ ଅପୂରଣୀୟ। ସୁଜାତା ଆନନ୍ଦଙ୍କୁ ଏକ ଛୋଟ ଭିଡିଓରେ ସୀମିତ ରଖିବା ବହୁତ କଷ୍ଟ। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ। ଆପଣମାନଙ୍କୁ ଭିଡିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଧନ୍ୟବାଦ।